ନମସ୍କାର ପ୍ରଧାନ। ଗୋଟେ କାମ ହଁ କଣ ପାଇଁ ଆମକୁ ଡକେଇଲ ଯେ? ଆମର ମଣିମାଙ୍କର ମନ୍ଦିର ତିଆରି କରିବେ। ନୂଆ ମନ୍ଦିର ଖଣ୍ଡିଏ ତିଆରି କରିଛ? ପୋଖରୀ ଖୋଳିଛ କି ନାଇଁ? ପୋଖରୀ ଖୋଳିଛୁ, କୂଅ ବି ଖୋଳିଛୁ। କୂଅ ବି ଖୋଳିଛ, ପୋଖରୀ ବି ଖୋଳିଛ। ପାଣି ହେଇଛି? ପାଣି ସଫିସିଏଣ୍ଟ। ମାଛ ଛାଡ଼ିଛ କି ନାଇଁ? ମାଛ ତ ଛାଡ଼ିଯିବ, ମାଛ ଛାଡ଼ିଲେ ପ୍ରତିଷ୍ଠା ହବ। ମାଛ ନ ଛାଡ଼ିଲେ ପ୍ରତିଷ୍ଠା ହେଇପାରିବନି। ଆଜି ତ କେଉଁଟା ନାହିଁ ନା, ଏଇ ଯାଇଥିଲେ 8 ବର୍ଷ ଶୁକ୍ରବାର ଆଣି ଛାଡ଼ିଦେଲେ ବୋଲି ସେ ଯେନ୍ତା ମାଛ ନା ଆଉ ଛାଡ଼ିବା ଆଉ ଶୁଖୁଆ ମାଛଟା କଣ ପାଣିରେ ବଞ୍ଚିବ? ଜିତା ମାଛ ଛାଡ଼ିବାକୁ ପଡ଼ିବ। ହଁ ଜିନ୍ତା ମାଛ ଛାଡ଼ି ଦେଇଛି ଖାଲି କେରାଣ୍ଡିରା ଖାଲି। ଓହୋ ଏଇ ଯୋଉ ଲାଳର ଯୋଉ ଦେଶୀ କେରାଣ୍ଡି ଛାଡ଼ିଛ। ଏଥିରେ ଚଳିବ, ଯାହାହେଲେ ତ ମାଛ ଛାଡ଼ିଛ ଚଳେଇଦବା ସେଥିରେ ଆଉ।